ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଡାକ୍ତରଖାନାକୁ ଭରସା କରି ରୋଗୀଟିଏ ଆସିଥାଏ ଭଲ ହୋଇ ଫେରିବ, କିନ୍ତୁ ସେଇ ଡାକ୍ତରଖାନାର ଲୋକମାନେ ଯଦି ରୋଗୀଙ୍କୁ ତଣ୍ଟି ଚିପି ମାରିଦିଅନ୍ତି, ତାହେଲେ ଲୋକ ଜଣେ ସାଧାରଣ ଲୋକ ଜଣେ କ'ଣ ବିଶ୍ୱାସ କରିବ ଡାକ୍ତରଖାନା ଉପରେ? ନିଶ୍ଚିତ ଭାବରେ ଏମିତି ଏକ ଘଟଣା ଘଟିଛି, ଜଣେ କରୋନା ରୋଗୀଙ୍କ ସହିତ କରୋନା ରୋଗୀଙ୍କୁ ତଣ୍ଟି ଚିପି ମାରିଦେଇଛନ୍ତି ଡାକ୍ତରଖାନାର କର୍ମଚାରୀମାନେ। ନିଶ୍ଚିତ ଭାବରେ ମାରିକି ତାଙ୍କୁ ଆଠମହଲା ଉପରକୁ ନେଇଯାଇଛନ୍ତି। ଆଠମହଲା ଉପରୁ ହିଁ ତାଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ, କାରଣ ଗତ ମେ 25ରେ ହିଁ ସିଏ ନିଖୋଜ ହୋଇଯାଇଥିଲେ, ଯାହାଫଳରେ ପୋଲିସ ତାଙ୍କ ମୃତଦେହକୁ ଜୁନ 8 ତାରିଖରେ ଅଷ୍ଟମ ମହଲାରୁ ହିଁ ପାଇଛି। ପ୍ରତ୍ୟକ୍ଷ ସାକ୍ଷୀମାନେ କହିବା କଥା ପୋଲିସକୁ ସୂଚନା ଦେଇଛନ୍ତି, ଡାକ୍ତରଖାନାର ତୃତୀୟ ମହଲାରେ ରୋଗୀ ସହିତ କଥାବାର୍ତ୍ତା କରୁଥିବା ସେ ଦେଖିଥିଲେ। ତାପରେ ଯେଉଁ ଯିଏ ପୀଡ଼ିତା ଥିଲେ ଏମ୍ ସୁନିତା ସ୍ୱାମୀ, ତାଙ୍କର ଯିଏ ଥିଲେ ମୌଲି, ନିଖୋଜ ହେବା ପରେ କ୍ରାଇମବ୍ରାଞ୍ଚର ଧାରା 174 ଅନୁଯାୟୀ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସ ମାମଲା ଦାୟର କରିଥିଲା। ଘଟଣାଟି ଘଟିଛି ଯେଉଁ ଆମର ଚେନ୍ନାଇରେ ଏକ ସରକାରୀ ଡାକ୍ତରଖାନାରେ ମେଡିକାଲରେ ଭର୍ତ୍ତି ହୋଇଥିବା କରୋନା ପୀଡ଼ିତ ରୋଗୀଙ୍କୁ ହତ୍ୟା ମାମଲାରେ ପୁଲିସ ମଙ୍ଗଳବାର ଚେନ୍ନାଇରେ ଏକ ସରକାରୀ ଡାକ୍ତରଖାନାରେ ପରିମଳ କର୍ମଚାରୀଙ୍କୁ ଗିରଫ କରିଛି। କର୍ମୀ ଜଣଙ୍କ ସ୍ୱୀକାର କରିଛନ୍ତି ଯେ ଟଙ୍କା ଓ ମୋବାଇଲ ଫୋନ୍ ପାଇଁ ରୋଗୀଙ୍କୁ ହତ୍ୟା କରିଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ତାଙ୍କ ବେକରେ ଗଳା ଚିହ୍ନ ହିଁ ରହିଛି, ଯେଉଁଥି ହିଁ ତାଙ୍କୁ ଜଣାପଡ଼ିଥିଲା ଯେ ହତ୍ୟା କରାଯାଇଛି ବା ତଣ୍ଟି ଚିପି ମରାଯାଇଛି ବୋଲି। ନିଶ୍ଚିତ ଭାବରେ ଆମେ କହିପାରିବା ହସ୍ପିଟାଲ କର୍ମଚାରୀମାନେ ଯଦି ଏମିତି କରିବେ, ଲୋକଙ୍କର କ'ଣ ଭରସା ରହିବ ସରକାରୀ ଡାକ୍ତରଖାନା ଉପରେ? ନିଶ୍ଚିତ ଭାବରେ କେବଳ ସରକାରୀ ଡାକ୍ତରଖାନା କହିବାନି, ପ୍ରାଇଭେଟ ବି ଆମେ କହିପାରିବା। ନିଶ୍ଚିତ ଭାବରେ ଏମିତି ବହୁତ ପ୍ରକାର ଘଟଣା ପ୍ରତ୍ୟେକ ଦିନ, ତ ଏସବୁ ଉପରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।